ଶୁଭେନ୍ଦୁ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲ୍ରୁ ମୁଁ ଶ୍ରୀ ଦିଲ୍ଲୀପ କୁମାର ନାୟକ। ମୁଁ ଆସି ପହଞ୍ଚିଛି ଶୁଭେନ୍ଦୁ ଗାଁ ଯେଉଁଠି, ମୋ ଗାଁଟି ବି ସେଇଠି। ତ ଏଇ ଦେଖନ୍ତୁ, ଠାକୁରଙ୍କର ପୂଜା ସକାଳୁ ସକାଳୁ ଆରମ୍ଭ ହୋଇଯାଇଛି। ଇଏ ଆମର ପାଞ୍ଚଣପଡ଼ା ଛକ, ନାଗଦେବଙ୍କର ମନ୍ଦିର। ଏ ଯେଉଁ ଗଛଟି ଆପଣ ଦେଖୁଛନ୍ତି, ମୋତେ ତ 63 ବର୍ଷ ହେଲା, ମୁଁ ଆଗରୁ ଜାଣିଛି ଏ ବର୍ଷ ବୋଧେ, ଏ ଗଛ ବୋଧେ 150 ବର୍ଷରୁ ଉର୍ଦ୍ଧ୍ୱ। କାହିଁକିନା ମୋ ବାପା ବି କହୁଛନ୍ତି ତାଙ୍କ ଛୋଟବେଳୁ ଏ ଗଛ ଦେଖିଥିଲେ। ବାପା ଯେତେବେଳେ, ବାପା ତ ଜୀବିତ ନାହାନ୍ତି, କିନ୍ତୁ ସେ କହୁଥିଲେ ଛୋଟବେଳୁ ଏ ଗଛଟି ଦେଖିଥିଲେ। ତ 150 ବର୍ଷର ଗଛ ହେବ। ସେ ଗଛ ମୂଳରେ ସ୍ଥାପିତ ହେଇଛନ୍ତି ନାଗଦେବ। ଏ ଯେଉଁ ଛକଟି, ଏ ଯେଉଁ ଛକଟି ମୁଁ ବର୍ତ୍ତମାନ ଛିଡ଼ା ହେଇଛି, ଆର ଦୁଇଟି ମହତ୍ତ୍ୱ। ଦୁଇଟି ମହତ୍ତ୍ୱ କ'ଣ? ଏଇଟା ଆଳି ନିର୍ବାଚନ ମଣ୍ଡଳୀର ଲାଷ୍ଟ ଗାଁ। ୟାକୁ କୁହାଯାଉଛି ପାଞ୍ଚଣପଡ଼ା କୂଳସାହିର, ଆମର ଯେଉଁ ଜେନାସାହି ଅଛି ସେଇଟା, ଏଇଟା ହେଲା ଲାଷ୍ଟ। ଏଇଠୁ ଆଳିର ନିର୍ବାଚନ ମଣ୍ଡଳୀ ଶେଷ। ସେପଟରେ ହେଲା ଅରାଜି, ଯେଉଁଟାକି ମୋ ଗାଁ। ସେଠୁ ଆରମ୍ଭ ହେଲା ଆପଣଙ୍କର କେନ୍ଦ୍ରାପଡ଼ା ଜିଲ୍ଲାର କନଷ୍ଟିଚୁଏନ୍ସି, ଆରମ୍ଭ ହେଲା ନିର୍ବାଚନ ମଣ୍ଡଳୀ। ତ ଏଠି ଗୋଟେ କାଣି ନଦୀ। ଏ ନଦୀଟି ବହୁତ ଗଭୀର। ଆପଣ ଦେଖନ୍ତୁ, କାଣି ନଦୀର ସକାଳ ଦୃଶ୍ୟ ବହୁତ ଗଭୀର। ଆଉ ଆର ଆଉ ଗୋଟେ ଅସୁବିଧା ରହୁଛି ଆମର, ଯେହେତୁ ଏଇଠୁ 20-25 କିଲୋମିଟର ରହୁଛି ଡାଙ୍ଗମାଳ, କୁମ୍ଭୀରମାନେ ବେଳେବେଳେ ଏଠି ପଳେଇ ଆସନ୍ତି ଏବଂ ଆଟାକ୍ ବି କରନ୍ତି। ଆପଣ 5-6 ବର୍ଷ ତଳର ଗୋଟେ କାହାଣୀ ଶୁଣିଥିବେ, ଯେଉଁଠି ଗୋଟେ ପିଲା, ସେ ଆମର ଅରାଜି ଗାଁର ସାହୁ ଘର ପିଲା, ନବମ ଶ୍ରେଣୀରେ ପାଠ ପଢ଼ୁଥିଲା। ସେ ଚାରିଟି ପିଲା ଗାଧୋଇ ଯାଇଥିଲେ ନଦୀକି। ଗାଧୋଉଥିବା ବେଳେ କୁମ୍ଭୀର ଆସି ତାଙ୍କୁ ଆଟାକ୍ କଲା। 3 ଜଣ ପିଲା ପଳେଇ ଆସିଲା ପରେ ଗୋଟେ ଜଣ ପିଲାକୁ ଧରିଦେଲା। ଧରି ସାରିଲା ପରେ ସେ ପିଲାଟି କୁମ୍ଭୀର ସହିତ ସଂଘର୍ଷ କଲା। କୁମ୍ଭୀର ସହିତ ଏତେ ଜୋର ସଂଘର୍ଷ କଲା, ଯେଉଁଟାକି କୁମ୍ଭୀର ପାଖରୁ ସେ, ମାନେ କୁମ୍ଭୀରକୁ ପାଣିରେ ଛାଡ଼ି ସେ ଉପରକୁ ପଳେଇ ଆସିଲା ଏବଂ ତା ଜୀବନ ବଞ୍ଚିଗଲା। ଏଇ ଯେଉଁ ସଂଘର୍ଷ ପାଇଁ, ଏଇ ତାର ଏଇ ଯେଉଁ ସଂଘର୍ଷ ପାଇଁ ଆମର ଓଡ଼ିଶାର ଯିଏ ହେଡ଼୍ ଅଛନ୍ତି ଚନ୍ଦ୍ରଭାନୁ ସାର୍, ଆମର ଠାକୁର ଆମର ଯେଉଁ ରହିଛନ୍ତି ଆମର ଶିରିଡ଼ି ସାଇ, ସାଇ, ହଁ, ସାଇ ବାବାଙ୍କର ଆଶ୍ରିତ ଏବଂ ଓଡ଼ିଶାର ହେଡ଼୍ ଚନ୍ଦ୍ରଭାନୁ ସାର୍, ଚନ୍ଦ୍ରଭାନୁ ଶତପଥୀ, ସେ ତାକୁ ସାହସିକତା ପୁରସ୍କାର 1 ଲକ୍ଷ ଟଙ୍କା ପ୍ରଦାନ କରିଥିଲେ। ମୋ ଗାଁର ଗୋଟେ ବିଶେଷତ୍ୱ ଆପଣଙ୍କୁ କହୁଛି। ଇଏ ତ ଗଲା। ବର୍ତ୍ତମାନ ବହୁତ, ମାନେ ଦେଖନ୍ତୁ ଚାଳ ଘର କେମିତି ଅଛି। ଏବେ ବି ଯେଉଁ ଗଭର୍ଣ୍ଣମେଣ୍ଟ କହୁଛି କି ମୁଁ ସମସ୍ତଙ୍କୁ କୋଠା ଘର ଦେଇଦେଉଛି, କିନ୍ତୁ କୋଠା ଘର କାହିଁ? ସବୁ ତ ମୁଁ ଦେଖୁଛି 20% ଯଦି କୋଠା ମିଳିଥିବ ମିଳିଥିବ, 80% ଲୋକ ସେଇ ଚାଳ ଘରରେ ବସବାସ କରୁଛନ୍ତି। ଆପଣଙ୍କୁ ମୁଁ ଦେଖାଇ ଦେଉଛି ଏ ଯେଉଁ ଆଳି ନିର୍ବାଚନ ମଣ୍ଡଳୀର ଏଇ ଗାଁ ପାଞ୍ଚଣପଡ଼ା ଜେନାସାହି। ମୁଁ ତ କିଛି ବାର ଯାଉଛି, ଦେଖ ସବୁ ତ ମ୍ୟାକ୍ସିମମ୍ ଅଛି ଚାଳ ଘର। ଏଠି ଗଭର୍ଣ୍ଣମେଣ୍ଟର କ'ଣ ଆସୁଛି, କେଉଁ ହେଡ଼୍ ଆସୁଛି? ଯଦି ଗଭର୍ଣ୍ଣମେଣ୍ଟ ପଇସା ଦେଇଥାନ୍ତା, ସେମାନେ ଚାଳ ଘର କରି କାହିଁକି ରୁହନ୍ତେ? ଆଉ ଏ କାଲି କାଲି ମୁଁ ତ ଗାଁକୁ ଆସିଲା ପରେ ଦେଖୁଛି ବାତ୍ୟା। କାଲି ଗୋଟେ ଗୋଟେ ଯେମିତି ମିନି ବାତ୍ୟା ହେଇଗଲା। ମିନି ବାତ୍ୟାରେ ବହୁତ ଗଛ ବଛ ଭାଙ୍ଗିଗଲା। ବସ୍ରେ ଆସିଲା ବେଳେ ମଧ୍ୟ ବନ୍ଧ ଉପରେ, ଯେଉଁ ଆଳି ରିଙ୍ଗ ବନ୍ଧ ଆଉ ପାଖାପାଖି ଦେଇ ଯାଇଛି, ଆଳି ରିଙ୍ଗ ବନ୍ଧରେ ଆପଣଙ୍କର ଇଏ ଆସିଲା, ବହୁତ ଗଛ ଯେଉଁ ଭାଙ୍ଗି ଯାଇଛି। ଏ ଦେଖନ୍ତୁ, ଭାଙ୍ଗିଯିବାର କିଛିଟା ଦୃଶ୍ୟ ବି ଦେଖନ୍ତୁ। ଚାଖଣା ଗଛ ଭାଙ୍ଗିକି ରାସ୍ତାରେ ପଡ଼ିଥିଲା। ତାକୁ ବସ୍ ଆସ୍ତେ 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 ଉଠେ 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 ତ ଭାଙ୍ଗିଲା। ଜୀବନ ନିର୍ବାହ କରିବା ପାଇଁ ବାଡ଼ ବୁଜି, କଷ୍ଟ କରି, ଚାଷ କରି ଜୀବନ ନିର୍ବାହ କରୁଛନ୍ତି। କିନ୍ତୁ ଗଭର୍ଣ୍ଣମେଣ୍ଟର କାଗଜ କଲମରେ ଚାଲିଛି। 25 ବର୍ଷ ସରକାର ମଧ୍ୟ କାଗଜ କଲମରେ ସେୟା ଚାଲିଲା। କ'ଣ ନା ଆମେ ସମସ୍ତଙ୍କୁ କୋଠା ଘର ଦେଇଦେବୁ। କୋଠା ଘର କାହିଁ? ମୁଁ ତ କାହିଁକି, ମୁଁ ଯେତେବେଳେ ଖାଲି ଏଇ ଗାଁ ନୁହଁ, ବିଭିନ୍ନ ଗାଁ ଯେତେବେଳେ ବୁଲୁଛି ମୋର ଅନ୍ୟାନ୍ୟ ପର୍ସନାଲ୍ କାମରେ, ସେତେବେଳେ ଦେଖୁଛି 20% ହିଁ କୋଠା ଘର ହେଇଛି। ଗାଁ ଗହଳି କଥା କହୁଛି, ଗାଁ ଗହଳିରେ 20% ହେଇଛି କୋଠା ଘର, ଗଭର୍ଣ୍ଣମେଣ୍ଟ ତରଫରୁ ମିଳିଛି। 80% ଏବେ ମଧ୍ୟ ମିଳିନାହିଁ। କିନ୍ତୁ ଏମାନେ ଡିକ୍ଲେୟାର କରୁଛନ୍ତି 2030 ଭିତରେ, ଯାହା ମୋ ପାଖରେ ଖବର ମିଳୁଛି, 2030 ଭିତରେ ସମ୍ପୂର୍ଣ୍ଣ କୋଠା ଘର କରିଦେବେ। ଅବଶ୍ୟ 2 ବର୍ଷର ସରକାର, ସିଏ ତ କହୁଛନ୍ତି ଆମେ ସାନ ପିଲା, ବର୍ତ୍ତମାନ ଜନ୍ମ ନେଇଛୁ, କିଛି କହି ହେଉନାହିଁ। ଏଇଥିପାଇଁ ତାଙ୍କ ବିରୁଦ୍ଧରେ ବିଶେଷ କିଛି କହି ହେଉନି, କାହିଁକି ପ୍ରକୃତରେ 2 ବର୍ଷ ହେଲା ଆସିଛନ୍ତି ଏବଂ ଏଠି ଏତେ ଟାଇଟ୍ ଅଛି ପ୍ରତ୍ୟେକ ଜିନିଷ ଯେ ଇଏ ଆଉ ଖସିକି ଯାଇପାରିବେ ନାହିଁ। କାହିଁକିନା ତାଙ୍କର ଯେଉଁ 56 ଜଣ, 50 ଜଣ, ଯେଉଁ 50 ଜଣ ଉର୍ଦ୍ଧ୍ୱରୁ ଏମ୍ ଏଲ୍ ଏ ଅଛନ୍ତି, ସେମାନେ ମଧ୍ୟ ଗୋଟେ ଗୋଟେ ପଦ ପଦବୀ ନବୀନ ବାବୁ ତାଙ୍କୁ ଦେଇଛନ୍ତି। ଜଣକୁ ଦେଇଛନ୍ତି ଧର କୃଷି ବିଭାଗ। ତୁ ଦେଖିବି ସେମାନେ କ'ଣ କରୁଛନ୍ତି, ଆଗରୁ ଆମର କ'ଣ ହେଉଥିଲା ଆଉ କ'ଣ ହେବା ଉଚିତ, ସିଏ ତାକୁ ଜଗିଲା। ଏଠି ଚୋରି କରି ଖାଇବାଟା ଅସମ୍ଭବ ବୋଲିକି ମୁଁ ଭାବୁଛି। ହେଇଥାଇପାରେ, କ'ଣ ହେଇଥିବ ମୁଁ କହିପାରିବିନି। କିନ୍ତୁ ମୁଁ ଯାହା ଭାବୁଛି, ଯେତେବେଳେ ଜଣକୁ ଜଣେ ଜଗିଛି, ସିଏ ଆଉ ଏଠି 2 ନମ୍ବରରେ ଖାଇପାରିବ ନାହିଁ। ଆଗ ସରକାର ତ ଆମେ ଦେଖିଲୁ, ଆମେ ଯାହା ପଢ଼ିଲୁ, ଯାହା ଅନୁଭବ କଲୁ, ଅତ୍ୟଧିକ ଅସୁବିଧା ହେଇଗଲା। ଯେଉଁଥିପାଇଁ ନବୀନ ବାବୁଙ୍କ ପାଖରେ ଯେଉଁ ଜଗନ୍ନାଥ ଆଶୀର୍ବାଦଟି ଦେଇଥିଲେ, ତାହା ମୋ ଭାଷାରେ ମୁଁ କହୁଛି ଛଡ଼େଇ ନେଇଗଲେ। ରାଜନୀତି ଭିତରକୁ ମୁଁ ପଶୁନାହିଁ, କାହିଁକିନା ମୁଁ ଗୋଟେ ବ୍ଲଗର, ମୁଁ କାହିଁକି ଏତେ ଭିତରକୁ ପଶିବି? ଯଦି ମୋତେ କିଏ ପଚାରିବ, ଯାହା ମୋର ଅନୁଭୂତି ଅଛି ମୁଁ କହିପାରେ। ମୋ ବ୍ଲଗ୍ରେ ମୁଁ ଏଇଟା କହିବାଟା ବି ଉଚିତ ନୁହଁ। ଖାଲି କହୁ କହୁ ହିମିଶାଲି କହିଦେଲି ନିଶ୍ଚିନ୍ତ, କିନ୍ତୁ ଆପଣମାନେ ତର୍ଜମା କରନ୍ତୁ। ଆପଣମାନଙ୍କ ପାଖରେ, ସମସ୍ତଙ୍କ ପାଖରେ ଅଧିକାର ଅଛି। ଚାଷୀ ପାଖରେ ବି ଅଧିକାର ଅଛି, ଆଇଏଏସ୍ ଅଫିସର ପାଖରେ ଅଧିକାର ଅଛି। କାହିଁକିନା ସମସ୍ତେ ଏଠି ମଣିଷ, ସମସ୍ତେ ଏଠି ଜନ୍ମ ହୋଇଛନ୍ତି, ସମସ୍ତେ ଏଠି ମୃତ୍ୟୁବରଣ କରିବେ। ଆଗକୁ କେମିତି ଓଡ଼ିଶା ହସି ଉଠିବ, ସମସ୍ତଙ୍କର ଏଠି ଅବଦାନ ଅଛି। ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ଦିଆଯାଉଛି, ଆପଣମାନେ ବ୍ଲକକୁ ଯାଆନ୍ତୁ। ଚାଷୀମାନେ ଏକକାଳୀନ 20-25 ଜଣ ଚାଷୀ ଏକକାଳୀନ ହୁଅନ୍ତୁ। ଆପଣ କ'ଣ କଲେ ଭଲ ହେବ, ଯେ ଗୋଟେ ମିଟିଂ କରନ୍ତୁ। ଗାଁ ଗାଁରେ ମଧ୍ୟ ଏବେ ବିଡ଼ିଓ ମାନେ ଆସୁଛନ୍ତି ବା ଯିଏ ଏଗ୍ରିକଲଚର ଅଧିକାରୀମାନେ ଆସୁଛନ୍ତି, ସେମାନେ ମିଟିଂ କରିବା ପାଇଁ ତାଙ୍କୁ କୁହାଯାଇଛି। କ'ଣ ଅସୁବିଧାଟି ହେଉଛି, ସେଇଟା ମିଟିଂ କରନ୍ତୁ। ଆପଣମାନେ ଟଙ୍କାଟେ କାହାକୁ ଲାଞ୍ଚ ଦିଅନ୍ତୁ ନାହିଁ। ମୁଁ ବି କହୁଛି ଆପଣଙ୍କୁ, ଟଙ୍କାଟେ କାହାକୁ କାମ ପାଇଁ ଲାଞ୍ଚ ଦିଅନ୍ତୁ ନାହିଁ। ଲାଞ୍ଚୁଆ ସରକାର ହେଇଗଲା। ତେଣୁକରି ଲାଞ୍ଚ ଆପଣ ଯଦି ଦେବେ, ଗୋଟେ ବଢ଼ିଆ କଥା ଆପଣଙ୍କୁ କହୁଛି। ଏ ଯେଉଁ ବାହାଘରରେ, ବର୍ତ୍ତମାନ ବାହାଘରରେ ଯିଏ ଯୌତୁକ ଦେଲା ଦୋଷୀ, ଯିଏ ଯୌତୁକ ନେଲା ଦୋଷୀ। ତେଣୁକରି ଅନ୍ୟାୟ କରିବା ଯେତିକି ପାପ, ଅନ୍ୟାୟ ସହିବା ସେତିକି ପାପ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।